ଫଳକ କହୁଛି ଦୁର୍ନୀତିର କାହାଣୀ। ମୃତ୍ତିକା ସଂରକ୍ଷଣ ବିଭାଗରେ ମହାଦୁର୍ନୀତି, ଗଛ ନ ଲାଗି ହୋଇଛି ଲକ୍ଷାଧିକ ଟଙ୍କାର ବିଲ୍। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ମନରେଗା ଯୋଜନାରେ ମହାଦୁର୍ନୀତି, ଦୁର୍ନୀତିର ସବୁ ସୀମାପାର। ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ଚଳୁ, ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ଆତ୍ମସାତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ବଡ଼ଭାଲିଆ ପଞ୍ଚାୟତ ହାତିମଡ଼ା ଗ୍ରାମ। ଗ୍ରାମାଞ୍ଚଳର ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୃଢ଼ କରିବା ପାଇଁ ପଡ଼ିଆ ପଡ଼ିଥିବା ଜମିରେ ମନରେଗା ଯୋଜନାରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ ଗଛମାନ ଲଗାଯାଉଛି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀ ଏବଂ ଅସାଧୁ ଠିକାଦାର ମିଳିମିଶି ଚାଷୀଙ୍କ ଅର୍ଥକୁ ହରିଲୁଟ୍ କରୁଛନ୍ତି, ଫଳରେ ଚାଷୀର ଜମି ପଡ଼ିଆ ପଡ଼ୁଥିବା ବେଳେ କେବଳ ଅଧିକାରୀ ଏବଂ ଠିକାଦାର ମାଲେମାଲ ହେଉଛନ୍ତି। ଦେଖନ୍ତୁ ଏ କାଜୁ ବାଗାନକୁ, ଚାରିଆଡ଼େ ଫାଙ୍କା ପଡ଼ିଛି, ଗୋଟିଏ ବି କାଜୁ ଗଛର ଚିହ୍ନବର୍ଣ୍ଣ ନାହିଁ। ଏପଟେ ଏ ଫଳକକୁ ଦେଖନ୍ତୁ, କେତେ ଜଣ ଚାଷୀ ନା ଚାଷୀଙ୍କର ନାଁ ଲେଖାଯାଇଛି, କାର୍ଯ୍ୟ ଆରମ୍ଭ ତାରିଖ କି କାର୍ଯ୍ୟ ଶେଷ ତାରିଖ ବି ଲେଖା ନାହିଁ। ପୁରା ଦୁର୍ନୀତିର କାହାଣୀ ବଖାଣୁଛି ଏ ଫଳକ। ବେକାରୀ ସମସ୍ୟା ହଟିବା ପାଇଁ ସରକାର ପ୍ଲାଣ୍ଟେସନ, ଚାରାରୋପଣ, ବୃକ୍ଷରୋପଣ ସବୁ ଟାଇପ୍ର ଯୋଜନା କରିଛନ୍ତି। ଯଦି ସେଗୁଡ଼ା ବାଟମରଣା ହୋଇଯିବ ତାହେଲେ ବେକାରୀ ସମସ୍ୟା ଦୂର ହେବ କ'ଣ? ଆହୁରି ମାଡ଼ି ବସିବ ବେକାରୀ ସମସ୍ୟା। ଯଦି ସଠିକ୍ ବିନିଯୋଗ ହୋଇଥାନ୍ତା ତାହେଲେ ବେକାରୀ ସମସ୍ୟା, ଚାଷୀ ବି ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହୋଇଥାନ୍ତା। ଏ କାଁ ଭାଁ କ'ଣ ଗୋଟେ ଦୁଇଟା ଲାଗିଛି, ଡାଇରେକ୍ଟ ତ ଗାତ ଖୋଳା ହେଇଛି ଆଜ୍ଞା, ଗଛ ଲାଗିନି ଆଉ କ'ଣ କହିବି। କିନ୍ତୁ ଏମାନେ ସବୁ ଯେଉଁମାନେ ସବୁ ଏଗୁଡ଼ାକ ଦେଖିବା କଥା, ଆପଣ ନ ଦେଖିକି ଏମାନେ ବିଲ୍ ପାସ୍ କରୁଛନ୍ତି କେମିତି? ଆପଣ ଦେଖୁନାହାନ୍ତି, ତା'ର ତଦନ୍ତ କରିଥିଲେ କ'ଣ ବିଲ୍ଟା ପାସ୍ ହେଇଥାନ୍ତା। 8 ହେକ୍ଟର ପଡ଼ିଆ ଜମିରେ 13,45,920 ଟଙ୍କାର ଏ କାଜୁ ବାଗାନ ପ୍ରକଳ୍ପ। କିନ୍ତୁ ନଜର ପକାନ୍ତୁ ପେମେଣ୍ଟ ବିଲ୍ ଭାଉଚର ଉପରେ। ଗଛ ଲଗା ନ ଯାଇ କି ସମ୍ପୂର୍ଣ୍ଣ ବାଡ଼ ଘେରା ନ ଯାଇ 4,47,930 ଟଙ୍କାର ବିଲ୍ ହୋଇଛି। 24 ବର୍ଷ ସ୍ଥିର ବିଜେଡ଼ି ସରକାରର ଏ ହେଉଛି କଳଙ୍କିତ ଇତିହାସ। ଗ୍ରାମାଞ୍ଚଳରେ ଗରିବ ଲୋକମାନେ ଜାତୀୟ କର୍ମନିଯୁକ୍ତି ଯୋଜନାରେ କିପରି କାର୍ଯ୍ୟ ପାଇପାରିବେ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅସାଧୁ ଠିକାଦାର, ଦୁର୍ନୀତିଖୋର ଅଧିକାରୀ ସରକାରୀ ଅର୍ଥକୁ ଚଳୁ କରୁଛନ୍ତି। ଗଛ ନାହିଁ, ସେଠି ଆମର ପ୍ରଶାସନିକ ଅଧିକାରୀମାନେ ବିଲ୍ କରୁଛନ୍ତି। ସେ ପ୍ରଶାସନିକ ଅଧିକାରୀମାନେ ପୂର୍ବତନ MLA ପାଖ ଲୋକ ହୋଇଥିବା ତାଙ୍କର ଇଣ୍ଟ୍ରାକ୍ସନରେ ସେମାନେ ବିଲ୍ ଫିଲ୍ କରୁଛନ୍ତି। ଏଇଠି ଗଛ ନାହିଁ ଅଥଚ ବିଲ୍ ହେଇ ଚାଲିଛି, ଏଇଠି ବହୁତ ବଡ଼ ଦୁର୍ନୀତିର ଘଟଣା ହେଇଛି ବୋଲି ଆମେ ଜାଣିପାରୁଛୁ। କାଁ ଭାଁ ଗୋଟେ ଦୁଇଟା ଗଛ ଯଦି ଥିବ ତ ଥିବ, ନାହିଁ ତ ନାହିଁ। ଆଉ ଏତାର କହିତେ ମାନେ ମହା ଦୁର୍ନୀତି ରକମ ହେଇଛି ଆଉ, ସେଗୁଡ଼ାକର ଯଦି ବର୍ତ୍ତମାନ ମୋହନ ସରକାର ଟିକେ ତଦନ୍ତ କରିଥାନ୍ତେ ଭଲ ହୋଇଥାନ୍ତା। ଆଉ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଠିକାଦାରଙ୍କ ଉପରେ ଅଧିକାରୀଙ୍କ ଏତେ ଦରଦ? କାଜୁ ବାଗାନ ପରିଦର୍ଶନ ନ କରି କିପରି ବିଲ୍ ହେଉଛି? ଏଇ ଯେଉଁ ମହାଦୁର୍ନୀତି ହେଇଛି, ଏଇ ମହାଦୁର୍ନୀତିର ଜିଲ୍ଲାପାଳ ତଦନ୍ତ କରିବେ ତ? ବାକି ରହିଲା ଦେଖିବା ପାଇଁ ତଦନ୍ତ ପରେ ଏଭଳି ଦୁର୍ନୀତିକର ଠିକାଦାର ଓ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ମୟୂରଭଞ୍ଜ ହାତିମଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।